ଝାଡ଼ପଡ଼ା ହାଟ ପରେ ଝାଡ଼ପଡ଼ା ହାରିଗଲେ ସେଠି ବିଜେଡ଼ି ହାରିଯାଇଛି ଆଉ ଭାଙ୍ଗିବାନି ତାଙ୍କ ପାୱାର ନୋଟିସ୍ ନାହିଁ ଶହେ ବର୍ଷରେ ମାର୍କେଟକୁ ଆଜି ଭାଙ୍ଗୁଛନ୍ତି ଅନ୍ୟାୟ ଘୋର ଅନ୍ୟାୟ ଏ ଅନ୍ୟାୟକୁ କରିବାଟା ଉଚିତ ନୁହଁ ନବୀନ ବାବୁ ସବୁ ଚିନ୍ତା କରି କର ଲୋକଙ୍କର ବିଶ୍ୱାସ ଅଛି ବୋଲି ତୁମକୁ ଭୋଟ୍ ଦେଇଛନ୍ତି ତୁମେ ପଇସା ଦିଅ ମଦ ଦିଅ ଯାହା ଦେଉଛ ଦିଅ କିନ୍ତୁ ଭୋଟ୍ ତ ପାଇଛ ତେଣୁ ତୁମେ ଆଉ ରାକ୍ଷସ ଭଳିଆ ହୁଅନି ମହିଷାସୁର ଭଳିଆ ହୁଅନି ଫେରେ ନାରୀ ରାତି ଜନ୍ମ ହେବେ ଏକା ସବୁ ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ ଦେବତାଙ୍କ ଶକ୍ତି ଧରି ଦୁର୍ଗା ଯେମିତି ମହିଷାସୁର ମାରିଲେ ନବୀନ ବାବୁ ତୁମର ଚାରିଆଡ଼େ ପଶିଯିବେ ତୁମେ ଉଇ ଖାଇଲା ଭଳିଆ ଫାଟିଯିବ।